गणेशाय नमः। नमस्कार बंधुगण, जय जगन्नाथ। आज हेउछि शनिदेवंकर प्रिय बार शनिवार। आसंतु प्रथमे शनिश्चरंकर स्तव पाठ करी आरंभ करिबा शनिश्चर मेला। किछि समय हेउ पछे शुणिबाकु निश्चय चेष्टा करिवे। शनिश्चर स्तव। नीलाञ्जनचय प्रेक्ष्यं रविसूनुं महाग्रहं छायाय गर्भसम्भूतं वन्दे भक्त्या शनैश्चर। दिने द्वारकापुरे देवी सत्यभामा पचारन्ति श्रीकृष्णଙ୍କୁ शनिर महिमा। कुह देव शनिश्चर मेलार विधान केहि बा करि पाइछि कि फल मान। श्रीकृष्ण उवाच शुण सत्यभामा एबे कहिबा विस्तारी। रविनंदनଙ୍କ कथा आद्य प्रांत करी। छाया देवीଙ୍କ गर्भरु जन्म लभिले ग्रह मंडल मध्यरे स्थान लाभ कले। पुणी सौराष्ट्रे जन्मिले रुद्र घरे जाई। सकल विद्या पढ़िले गुरु गृहे रही। महाग्रह हेले विष्णु बर लाभ करी। राहु केतुଙ୍କ संगरे मित्र भाव धरी। दिने आपणा प्रांतरे राहु केतु थिले। बसिण अनेक कथा परामर्श कले। एमंत समय भिक्षा करिबा निमन्ते अंध गोटी मिलिला जष्टि घेनी जे हाते। केणे जीवु अंध बोली शनि पचारंती। अंडाळी अंडाळी केने चाल नीति प्रति। कि करिबि कर्महीन अंध कहे धीरे। ए दशा भोगुछि मुहि शनिଙ୍କ पीड़ारे। शनि दशा पड़िबारु आखि गला फुटी। सकल संपद गला लक्ष्मी गले तुटी। घर द्वार गला राहु महादशा हेतु। सर्वनाश हेला अंतर्दशा हेतु केतु। पुओ को घेनी भारी जा पलायन गला। मो खबर बुझिबाकु केही न रहिला। अंडाळी अंडाळी भिक्षा मागी मु चलई। मिलिले खाए नाही तो उपवासे थाई। 3 दिन हेला एबे उपवासे अछि। भिक्षा करिबाकु जे सहर को जाउछि। शनि बोइले तू भल कथा शुणाइलु। आंभ कार्य हेब बोली आशा दियाइलु। बजार जाउछु जे आंभ कथा माने। सौदा केतुटा आंभ पाई देबु आणे। अंध बोले किछि देखा जाऊ नाही मोते। ठकी नेले दोकानी मु जानिबि केमन्ते। शनि बोइले भावना किछि नाही बाबू। से जे बेठकु पछके किछि न कहिबु। दंड भोगिब ठकिब लोक पुणी परे। मुक्ति लाभ तार जान तोहरी सेवारे। गुआ 3 गोटी खोई कदली नड़िया। आनिबु तैल खंडे पकाइण लुहा। आंभ ठारु निय 3 अणाटी पैसा।
ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତରତରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନିହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏବେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା ମତେ ଚକ୍ଷୁ ତୁମ୍ଭେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତ କନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡ଼ୁଟି ବସାଇ କଳସ, ଆମ୍ବଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ, କାନି ଚିରି ବଳି ତାତୁ କର ହେ ବେଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ଶେଷେ ମେଳା କରାଇବୁ ବ୍ରାହ୍ମଣ ଡାକିଲେ। ହୋମ ଆମ୍ଭ ନାମେ ପାଞ୍ଚ ମେଳା ତୁହି କର, ମେଳା ଶେଷେ ଗୁଆ ତୁ ଭସାଇଣ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି, ହୋମ ଆମ୍ଭ ନାମେ ଦେବ ଆହୁତି କୁଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭିବୁ ମେଳାରେ ତି ଦେବି ଘଡ଼ି ଠାଇଁ। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭିବୁ ମେଳା ରାତି ବେନି ଘଡ଼ି ଠାଇଁ। ତେବେ ତ ବାଞ୍ଛିବ ଫଳ ନିଶ୍ଚୟ ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନେ ହୋଇ ପୂର୍ଣ୍ଣ, ବନ୍ଧୁ ବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ,
ପୁତ୍ର ଭାରି ଜାତ ହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା। ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହ ମାନେ ହେଲେ ଅନ୍ତର୍ଧ୍ୟାନ। ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ। ପୁଅ ଭାରି ଜାତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି। ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ଦାରୁଣ। କିମ୍ପା ଦେଇଛୁ ଆମ୍ଭଙ୍କୁ ଏ ଘୋର କୋଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା। ମଙ୍ଗୁ ପାଇ କରା ଗ୍ରାମରୁ ଯେ କାଢ଼ି ଦେଲା। ଆଶ୍ରେ ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ। ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇ କରା ହାଣ୍ଡି ଭାଙ୍ଗି ଦେଲା। ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ। ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ। ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ। ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ। ରଙ୍କ ନିଧି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମେ ଅନ୍ଧ ହୋଇଥିଲ। କିପରି ହେ ପ୍ରାଣ ଧନ ନୟନ ପାଇଲ। ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ। ଯେମନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା। ଦୁଃଖ କଷ୍ଟ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ କରି 3 ଜଣ। ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତ୍କ୍ଷଣ। ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ। ହରସରେ ସେହୁ 5 ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ। ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ। ସେ ନଗର ଜମିଦାର କ୍ରୋଧ ବହି ତହୁଁ। ଆଜ୍ଞା ଦେଲେ ଯେହୁ ଶନି ମେଳା ଚରିବ। ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇ କରା ଅଟେ ନଗ୍ର ସରଦାର। ତାକୁ ଡକାଇ ପୁଣି ସେ କହେ ବାରମ୍ବାର। ଆହେ ସରଦାର ଯେ ଶନି ମେଳା କରୁଥିବ। ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦା ଶୁଣି ସର୍ବେ ଡରିଗଲେ। ଜମିଦାର ଭয়ে କେହି ମେଳା ନ କରିଲେ। ହରି ସାହୁ ଏହା କାହାକୁ ଯେ ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇ କରା ଲୋକ ମୁଖ ପାଇଣ ସନ୍ଧାନ।
ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲେ ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲୁ ଗର୍ବେ। ତେଣୁ ତୋ ଅପରାଧ ଆହୁ ନୋଇବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚେ ଜୋରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘର, ଶୋଇଲା ନନ୍ଦେ ଯାଇ ଖଟ ସୁପାତିର। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେହୁ ଜଳେ ବୁଡ଼ିଗଲା, 3 ଦିନ ପରେ ପୁଣ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁରେ ଗଲା, ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ, ବଂଶପଦା ହେଲା ଔଷଧ ନ ମାନଇ। କେତେ ଧାନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା, ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନା ଶୁଛି କରିବି ଏଥର। ଏତେ ଭାଳି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ 3 ଗୋଟି ଗୁଆ, ତୈଳ ଜଳିଲା ମାଟି ଦୀପେ ଥାପି ଲୁହା। 5 ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁ ବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ଶନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ। କରି ମେଳା ବଢ଼ାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ମେଳା ଶେଷେ ସେଠାରେ ଯେ ବାଣ୍ଟିଲା ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା ହେ ଗ୍ରହରାଜ ଶନି, ଶ୍ରୀଚରଣେ ଏକମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରିଣ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ମୋର ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ସେବେ ରୋଗ ମୁକ୍ତ ହେବି ମୋହି। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବି,
ନିଶ୍ଚୟ ମନାସିଲି ପାଞ୍ଚଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦକୁ ଯେ କୃପା କରି ରବିବାଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ, ଛିଣ୍ଡିଥିବା ଅଙ୍ଗମାନ କଅଁଳ ଆସଇ। ଦେଖି ନଗର ଲୋକେ ତା ଟକା ଯେ ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ସେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚରଣ ଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିଭା ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ, ବୋଲେ ଭୋଦେବ ମୋ ମନ ଆଶା ନ ମେଣ୍ଟଇ। ତିନି ବିଭା ହେଲି ତେବେ ନହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବି ଭକତିରେ, ଏତେ ବୋଲି ପ୍ରସାଦ ଯେ ମାଗି ନେଲା କରେ। ତିନି ଭାରି ଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ। ନିଶ୍ଚୟ କୁମର ହେବ ନାହିଁଟି ସନ୍ଦେହ, ବଡ଼ ଭାରି ଯା ଚିଡ଼ିଣ କହେ ଯାଅ ଯାଅ। ସାନକୁ ଦିଅ ତୁମର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝି ଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତ୍ରେ ଫିଙ୍ଗି ଦେଲା। ସାନ ନାମ ଯେ ଅହଲ୍ୟା ଅଲି ଅଳି ବାଳି, ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ସେ ପାଞ୍ଚ ମେଳା ମନାସିଲା ଯେ ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ, ବିହରିଲେ ପୁତ୍ର ଆସେ ହାସ୍ୟ ରସ ରଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଧ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠା ମାନ କରିଲେ ତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଘରୁ କିଛି ପିଠା ପଣା ନେଇ, ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ତେଜିଲା,
ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀଙ୍କୁ ସମସ୍ତେ। ନଟିଆ ପୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନେ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ। କେବଲେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ। ଜ୍ୱର ହେଲେ ପାନ ଖଣ୍ଡେ ସୁଧା ନ ଖାଇବୁ। ଶନିପାଦେ ମନେ ରଖି କାଟୁଥିବୁ ଦିନ। ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏବେ କହିବି ଦେଶକୁ ରୋଜଗାର ପାଇଁ। ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ। ଦାସୀମାନଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନରୀର ତୁମ୍ଭେ ଅହଲ୍ୟା ପାଶରେ। ଦରମା ଦେବୁ ଜଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର। ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ। ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍କଟା ପିନ୍ଧାଇ ଘରୁ ଦେଲେ ତଡ଼ି। ଆପେ ରହିଲେ ସେ ଦିହେଁ ଠାଣି କୁମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ। 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳଇ। ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜିଗଲେ ପୁଣି ବସେ ଡାକେ ଶନିଶ୍ଚର। ଏ ଘର କଷଣ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆନଗତି। ବିଦେଶପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରିଦେଲେ ଘଉଡ଼ାଇ। ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ। ସକଳ ବିପଦ ମୋତେ ଗ୍ରହ ରାଜ ରଖ। ଏହି ପରିବାଳି ଯହୁଁ ଆକୁଳେ କାନ୍ଦିଲା। ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନା। ସବର ସବରି ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟାର ଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି। ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋଭ ଝିଅ ପରି ଲାଗୁଅଛି ମୋତେ। ମନକୁ ଆସିଲୁ କିବା କହ ସତ୍ୟ ଅର୍ଥେ। ଭୟ ନ କର ଆମ୍ଭେ ବନର ଶବର। ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଲା ଅହଲ୍ୟା। ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା। କହି କହିକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ସବରି। ଆସଲ ଝିଅ ହେଇ ତୁ ରହିବୁ ମହରି।
ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚି ଗଲା ସୁସ୍ଥରେ ରହିଲା, ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର, ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ସବରୁଣୀ ଯେ ସୁଦାମ। ସବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କ 5 ମେଳା ଯେ କରାଇଲା, ବନ୍ଧୁ ପଡ଼ୋଶୀ ମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ, ଫଳ ଫୁଲ ପୂଜା କରିଦେଲା ଶନିଶ୍ଚରେ। ନାତିକୁ ପାଳିଲା ମନେ ହୋଇନ ଆନନ୍ଦ, ଦିନ ଦିନ ବଢ଼େ ବାଳ ଯେହ୍ନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣେ ହେଲେ ଶବର ଯାକୁ। ଦୈବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି 10 ଦିଶ। ସେ ରାଜ୍ୟ ରାଜକ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି, ହାତୀରେ ବସାଇ ଘେନି ଗଲେ ମୁଦ ଭରି। ପାତ୍ର ମନ୍ତ୍ରୀ ଡକାଇ ସେ ଅଭିଷେକ କଲେ, ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ପାଖରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ସବରୁଣୀ ମୋ ଅଜାଇ ଜାଣ, ତାକୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରାଜେ ବେଗେ ଚଳିଗଲେ, ଯାନରେ ବସାଇ 3 ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲିବେନି ପତ୍ନୀଙ୍କୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ
ହଗିଲା ଚୁଲିରେ। ରାତ୍ରେ ଉଠି ମୁତିଲା ଦେଇ ପିଣ୍ଡି ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା। ରାତ୍ର ଅର୍ଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ। ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣରେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ। ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା। ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ। 7 ମାସ ଗର୍ଭଭାର ଥିଲା ବାଳା ସହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ। ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମ ହୋଇଛି ରାଜା ସେହି ନଗରୀରେ। ରାତ୍ରି ଆଶ୍ରୟ ନେଲା ସେହି ଧର୍ମଶାଳାରେ। ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା। ମନେ ମନେ 5 ମେଳା ମାନସିକ କଲା। ପୁଅ ଭାରିଜାଙ୍କୁ ପ୍ରଭୁ ଦିଅ ହେ ମିଳାଇ। ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର। ରାଜତୋରଣରେ ନଟ ପ୍ରବେଶ ସତୋର। ଅହଲ୍ୟାର ଗୁଣ ଗାଇ କେନ୍ଦରା ଘୋଷନ୍ତେ। ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ହେଲା ସେ ମୋହିତ। ଧନ୍ୟ ଧନ୍ୟ ପର ସଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ। ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି। ପତିଙ୍କୁ ଚିହ୍ନି ବୋଇଲେ ସେ ଅହଲ୍ୟା ସତୀ। ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ। ଯୋଗୀ ହୋଇଅଛ ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ। ରହିଅଛୁ ଦୂରେ ମୁହଁ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଛାସ। କୋଳା କୋଳି ହେଲେ ଦୁହେଁ ତୁଟି ଗଲା କ୍ଲେଶ। ରାଜକଟୁଆଳ ମାନେ ଦେଖି ଏ ଘଟଣା। ଯୋଗୀ କି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େଇ ଦିମାକ। ରାଜମାତାକୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ। ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ। ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ। ପିତାର ଆଗମ ଶୁଣି ରାଜା ଖୁସି ହେଲେ। ଆପଣା ପିତାକୁ ବଳି ସାକୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ। ବୋଇଲା ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା।
पुत्र मुख शुणी निज कोले बसाइला। जय शनिश्चर महाग्रह बोली कही नटिया तही कर ताली जे देई। आद्य प्रांत सबु कथा पुत्र को कहिण बोले शनिश्चर मेला कर आयोजन। तांको करुणा हेबारु तुम्भंकु पाइली ए अमर जगत रे धन्य बोलाइली। पुणी राजा 5 गोटी मेला कराइले विधि विधान आहुति मान दियाइले। प्रसाद पाइले बंधु कुटुंब समस्ते व्याधि मुक्त हेले कुष्ठ रोगी थिले जेते। अंध को दिशिला काल श्रवण फिटिला अपुत्रिक मानकर पुत्र लाभ हेला। निर्धन पाइला धन खना कहे बाणी पंगु लभिला पयर चक्षु पाए काणी। एही परी नटियार भाग्य खोली गला एथु अंते शुण जने केउ कथा हेला। अहल्यार सपतणी माने घरे थिले स्वामी छाड़ी आसीबारु अवस्था पाइले। रात्रे चोर पशी धन सबु नेले बही अनेक गृह गला नले भस्म होई। खाइबाकु न पाइण विकल होइले भिकारुणी बेश धरी भिक मागी गले। शनि मायारु शरीर विरूपा दिशिला से द्वार को गले सेही मारी गोड़ाइला। शेषकु निराश होई पशिले बणरे भूली भूली प्रवेशिले अवंती नगरे। सेही नगरे सुदाम जे अटई महाजन नट हल्या अछंती पुणी विद्यमान। नीति से नगरे भिक्षा मागी खाई थांती रात्रे माल्याणी पिंडारे जाई सोई थांती। दिने माल्याणी ताहांकु पचारे विश्वासे भल घर बहु परी तुम्भ रूप दिशे। किंपा बुलु अछर खित बेश धरी पेट पालुछ नगरे भिक्षा मागी करी। शुणिए बचन कांदी से माने कहती कि कहिबु माउसिलो कर्मे जाहा अछि। सपतणी को कपटे घरु देलु तड़ी से जोगे स्वामी आंबंकु पळाइले छाड़ी। शनिश्चरंकर चरणे अपराध अर्जिलु अदशेष उतुणीर विनाश पांचिलु। गर्भरे थिला ताहार शिशु एक गोटी से अपराध आंभ देह जाउछि घोटी। मरिथिब सपतणी हेला नारी हत्या भ्रूण हत्या पापे आंभे होइलु अनाथ। दाना कना शून्य हेलु खाऊ अछि मागी नहे बुकी परी कह कर्म फल भागी। एही परी कही जहूँ से अनेक कांदिले सांत्वना देण ताकू माल्याणी जे बोले। दयावती आम राणी तांकू जणाइबी तुम्भ पाई पड़ी बरत न खंजाइबी। आज क जाऊ काली मु जीवी राजपुर मंगल हेब तुम्भर चिंता कर दूर। शुणिलारु सपतणी माल्याणीर पादे पड़ी कहउछंती अश्रु प्रेम गद गदे।
ମାଉସୀ ନହୁ ତୁ ମା ଅଟୁଲ ଆମ୍ଭର କର ଯୋଡ଼ୁଛୁ ଏତେକ କର ଉପକାର ଚିରଦିନ ତ ସେବାରେ ଦିନ କଟାଇବୁ ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀମାନ୍ୟ ଜଳ ଆଣି ଧୋଇ ଦେଲେ ଦୁହିଁଙ୍କ ଚରଣ ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର ବୋଇଲେ ଗୋ ରାଜମାତା ଏକିୟ ବିଚାର ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି ତୁମ୍ଭ ହାତ ଗନ୍ଧ ହେବ ଆମ ପାଦ ଲାଗି ବଡ଼ ଲୋକ ହୋଇ ତୁମ୍ଭେ ଚିନ୍ତା ଏହା କର ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ ଅହଲ୍ୟା ବୋଇଲା ଭୟ ଛାଡ଼ଲୋ ଭଉଣୀ ମୁଁ ସେହି ଅହଲ୍ୟା ତୁମ ସାନ ସଉତୁଣୀ ମୋତେ ତଡ଼ି ଦେଲେ ଯେବେ କୁଟ ମନେ ଧରି 7 ମାସ ଗର୍ଭ ବହି ଆସିଲି ବାହାରି ଶବରର ଝିଅ ହୋଇ ତା ଘରେ ରହିଲି 10 ମାସ 10 ଦିନେ ପୁତ୍ର ଜନମିଲି 15 ବରଷ ଯେବେ ପୁତ୍ରକୁ ହୋଇଲା ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା ତା ନାମ ସୁଦାମ ଏହି ରାଜ୍ୟ ଅଟେ ରାଜା ମୁହିଁ ରାଜମାତା ରାଜେ କରନ୍ତି ମୋ ପୂଜା କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ବାଇଲେ ମୋର ଗୁଣଗାନ କରି ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ ଛାଡ଼ ପୂର୍ବ କଥା ଆସ ଅନ୍ତପୁରେ ଯିବା ପୁତ୍ରକୁ କଲ୍ୟାଣ କରି କାଳ କଟାଇବା ଶୁଣି ସପତଣୀଙ୍କର ମୁହଁ ଗଲା ଜଳି ସତେ ଶ୍ରୀ ଅଙ୍ଗେ ଲେପି ହୋଇଯାଏ ଯେ କାଳି ସେହିପରି ହୋଇ ଦୁହେଁ ମାଗି ନେଲେ ଦୋଷ ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ ଏମନ୍ତ କାଳେ ସୁଦାମ ପରବେଶ ହେଲା ଏମାନେ କିଏ ସେ ବୋଲି ମାତାଙ୍କୁ ପୁଛିଲା ଅହଲ୍ୟା ବୋଇଲେ ବଡ଼ ଯାଏ ମୋହର ୟାଙ୍କ କଲ୍ୟାଣ ସିନା ତୁ ହେଲୁ ନର ବର ଘରେ ଥିଲେ ହାତୀ ଅବା ପାନ୍ତା କିପରି ଏ ଦେଶେ ହୁଅନ୍ତା କିମ୍ପା ଆଉ ଦଣ୍ଡଧାରୀ ବଡ଼ କଷ୍ଟେ ସେମାନେ ଯେ ଜୀବନ ରଖିଲେ ବହୁ ଦେଶ ବୁଲି ବୁଲି ଏଠାରେ ମିଳିଲେ ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପାତ ହେଲେ ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ ମାତୃଭାବେ ପାଦ ପୂଜି ନେଲେ ଆଳୟକୁ ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ ଏଥୁ ଅନ୍ତେ ଶୁଣି ଆନ କଥା ଶୁଣ ଧୀରେ ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି ମହାପର୍ବତରେ ଅଛି ମଣିଚୂଳ ନାଗ
ତାକୁ ବଧି ଯେହୁ ବୀରମଣି ଆଣି ଦେବ। ବିଭା ଦେବତାର ସଙ୍ଗେ ରତନବତୀକୁ ଶୁଣି ବହୁ ବୀର ଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ କିସ ମିଳିବ ହୁଡ଼ି ପକାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ ଫଣାରେ, ତାହା ଲୁଚି ରହେ ଗୋଟିଏ ଭୂଖଣ୍ଡ ମାସରେ। ଆହାର ପାଇଁ ଥରେ ଥରେ ଯେ ବାହାରଇ, ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ତାର ନାହିଁ ମୁକ୍ତି, ବ୍ୟାଘ୍ର ସମ୍ବର ଶୂକର ବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି, ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲାଭ ଆଶା, ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାକୁ ବୋଇଲା ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜ ଯେ ମାକୁ ରାଣୀ କରାଇବି। ମାତ ବୋଲେ ରଙ୍କୁଣୀ ଧନକୁ ଯେ ମୋହର, ଡରି ପଳାଇଲେ ଜହିଁ ମହାମହାବୀର। ସେ ସାପ ପାଖରେ ତୁହି କଦାପି ନ ଯାଅ, କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିଭା ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୁକତେ, ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ। ବୋଲ ଇ ସର୍ପକୁ ଆଜି ମାରି ପକାଇବି, ଦେଖା ଦିଅ ତା ବସା ସେଠାକୁ ମୁଁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ବେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବପ। ଅତି ଭୟଙ୍କର ସର୍ପ ଗିରିବର ଜିଣି, ଦେଖି ପକାଇଲେ ତାଙ୍କୁ କେତେ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଳାଇବ, ସୁକୋମଳ ଅଙ୍ଗଟି ତା କବଳରେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ, ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭଙ୍କୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନଲେ ଉଠିଣ ଯାଅ, ବୃଥା ନ ମରିବା ନିମନ୍ତେ ମନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମୋତେ, ମାରିଣ ମୁଁ ଆଣି ଦେବି କାଲିର ପ୍ରଭାତେ। ଏମନ୍ତେ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ସର ଯୋଖି ଦେଲା। ଶବର ରାଜା ପାଖରୁ ଶିଖିଥିଲା ଯେଣୁ, ବେନିଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥକେ ଲୋକେ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ସର, ତେଣୁ ଗରଜି ପ୍ରାଣ ଛାଡ଼ିଲା ଯେ ତାହାର।
ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ। ମଣି ଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମତା ମଣି ଘେନି ସତ୍ୱର ଆସିଲା। କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ। ସୁଦାମାକୁ ଧନ୍ୟ ଧନ୍ୟ କଲେ କଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭରାଇଜକୁ। ଏହି ବୀରମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା। ଆମ୍ଭରାଜ ଯେମାଜୁ ୟାଙ୍କର ହୋଇଲା। ସେହି କଳିଙ୍ଗ ନରେନ୍ଦ୍ର ସୁଦାମର କର। ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିଭାଲଗ୍ନ ସ୍ଥିର ହେଲା ଦିନ ହେଲା ଧରା। ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡରା। ନଗର ମଣ୍ଡଳ ନୃପ କଲେ ବିଧି ମତେ। ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ। ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମ ରାଜୁ ଆସିଲେ ପାତ୍ର ମନ୍ତ୍ରୀଗଣ। ଶୋଷରେ ବେଦ ପଠନ କଲେ କ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ। ଭେରି ତୁରି ଦୁନ୍ଦୁ ବିରାଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ। ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକ ମାଳେ ନଗର ଜଳାଏ ସ୍ୱର୍ଗକୁ। ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ବଳିଣ କଳିଙ୍ଗ ମଣ୍ଡଳୀ। ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ଦେବୀରେ ବର କନ୍ୟା ବସାଇଲେ। ମନ୍ତ୍ର ପଢ଼ି ଦ୍ୱିଜ ଗଣ ବିଭା ବଢ଼ାଇଲେ। ବିମାନେ ବସାଇ ନଗ୍ର ଆଣିଲେ ବୁଲାଇ। ପଞ୍ଚଗ୍ରାସ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର। ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି। ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ାକି। ଲାଗଇ ଧାଧ ପଡ଼ ଏଣିକି ତେଣିକି। ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିଦା କଲେ। ଅସହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁସରି। ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତମଙ୍ଗଳା ଅନେକ ନବର। ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ। ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର। ବୋଲଇ ଘେନି ସାଗରେ ଯାଉ ଯାଉ ତାର। ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ। ମାଝି ମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା ଏ ମେଳାର ନିୟମ କିପରି। ନଗର ଲୋକ ବୁଝାଇଣ କହିଲେ ଯେପରି। ପଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ। ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ।
होम करी नवग्रह केतुଙ୍କ नामरे घृत आहुति प्रदान करिब अग्निरे बंधु बांधव पड़ोशी मानंकु डाकिब खई कदली नड़िया भोग कराइब एपरि कले मानस होइब पूरण शुणी छटपट हेला सौदागर मन शनिश्चरंकु भक्ति रे प्रणाम से कला जहाज उठु जलरू आहेर बिबला पांच गोटी मेला मुही मानिली तुम्भर मन पूर्ण हेले मेला करिबी निजर एमंत मनस्थ करी समुद्र को गला बुड़ीबा बोईत कूले लागिछि देखिला मन गगने उइला तार प्रेम शशि धन्य शनिश्चर बोली बहुत प्रशंसी निज राज्य चली गला बोईत चलाई शनिश्चर महिमा प्रचार कला सबु ठाई पांच मेला कला पुणी विधि विधान रे जेते दुखी रोगी रही थिले से नगरे सकल आरोग्य हेले प्रसाद पाइण अपुत्रिक कोले पुणी धरिले नंदन सर्वे मानसिक करी मेला आरंभिले धन जन गोप लक्ष्मी प्राप्त होइले कालक्रमे पुणी लोके नास्तिक पणरे न मानिले जहु मेला थिला गोपन रे 1352 सारे होइला प्रचार कटक जिला उराली ग्रामे हेतु घर लक्ष्मीधर नामे थिला गोटिए युवक झिंकर ग्राम रे पुणी थाए कन्या एक नाम तार चंद्रावती इंद्र परी मुख पिता माता हराइण पाइथिला दुख दिने लक्ष्मीधर को से देखी स्नान घाटे शनिश्चर चिंता करी मनर उचाटे बोइलाए लक्ष्मीधर हुअंता मकांत तुम्भ पांच मेला मुही करंती व्यकत एही भଳି भाली भाली गृह को चलिला लक्ष्मीधर निकट को पत्रे लेखिला शनिश्चर साक्षी रखी पति रूपे मुही बरिछि से दिन स्नान घाटे मिथ्या नाही पत्र पाई लक्ष्मीधर आनंदित हेला लेउटी पत्र ताहाकु एमंत लेखिला आगो प्रिय तुमे मोर होइल बनिता विवाह होइबि तुमको निश्चय एक कथा दुहिंकर मन कथा दुहे जानि नेले तहु मन कथा निज घरे प्रकाशिले चंद्रावतीर खुड़ेई खुड़ुता शुणिण रागे तम तम होई हेले फण फण अजाई शुणी जेते कले नाही नाही चंद्रावती पण केबे चलित न जाई अबा केही कहे बड़ घरे विभा देवी बहुत जानी यौतुक मान दियाईबी चंद्रावती कहे मोर लोड़ा नाही धन लक्ष्मीधर पदे बिकी देइछि जीवन मरिबी पछके ताहा बिना काहा कर नधेर भी सत्य करी कहुछि त्रिबार एहिपरि बहु गोल घांटी लागी गला उभय पक्षरु जेते विरोध आसिला काहिरे टलिले नाही सेबेनी पराणी गोपने मिलन हेले के किछि न जानी लक्ष्मीधर घरे जाई चंद्रा प्रवेशिला तेणु लक्ष्मीधर विवाह आयोजन कला जेते कुट भी आइले कुटुंब ताहार
सकल खंडन कले देव शनिश्चर। दुहें विवाह होई अति आनंदे रहिले। शनिश्चर को दुहें प्रार्थना जेहु कले। लक्ष्मीधर को 22 चंद्रा को 14 बरस टई बुझ आहे श्रोता वृंद। लागी लागी लोक माने निराश होइले। शनिश्चर सबु कूट काटी पकाइले। मनोकामना पूरिला दुहिंकर जाऊं। 5 मेला शनिश्चरंकर कले सेहु। सेही दिन ठारू पुणी सकल जानिले। ग्रामे ग्रामे मानसिक रखी मेला कले। केते मनस्काम पूर्ण कले शनिश्चर। केते अपुत्रिक नर पाइले कुमार। केते छोटा केम्पा कुजा आरोग्य लभिले। केते अंध चक्षु पाई जगत देखिले। एही परि अटे शनिश्चरंक महिमा। के कहि पारिब तांक महिमार सीमा। मागो माउसी माने दियो हुलहुली। जय शनिश्चर बोली उठू कोलाहली। प्रसाद बांटिण खाओ न रखिण लोभ। अल्प बहुत बोली काहे न कहिब। हरि हरि बोल भाई एकता न धरी। मनोवांछा पूर्ण हेउ बोल हरि हरि। गुआ स्थान माटीर दीप खंडे लुहा। अन्य मेला परिजन्ते होई थाउ थुआ। मेला न सरू के जन पळाइब उठी। शनिश्चर तार घरे देबे जे अरिष्टि। ए पुराण जाहा घरे थिब जतन रे। भूत प्रेत चोर भय नाही तार पुरे। व्याघ्र सर्पादि किछि करि जे न पारिबे। शनिक दयारु डरी पळाइण जिबे। आनंदरे थरे पुणी दियो हरि बोल। शुद्ध शुद्ध पूरण करी गीत बोल। हुलहुली दियो मागो सीमंतिनी माने। जय ध्वनि कर देव शनिश्चर नामे। समाप्त हेला ए मेला विधि विधान रे। वीर किशोर शनि को चिंती शनिवारे। लेखिला ए मेला भक्ति रे जे मन देई। जय रविनंदन हे हुवन्तु सदई।